କାହିଁକି ପଞ୍ଚାୟତ ନିର୍ବାଚନ ଆସିଲେ ମନେ ପଡ଼ନ୍ତି ଏହି ସୀମାନ୍ତବର୍ତ୍ତୀ ଅଞ୍ଚଳ, କ'ଣ ରହିଛି ପୁରା ସୀମାର ଚିତ୍ର ଦେଖିବା ଏବଂ ପରଖିବା ସୀମାନ୍ତବର୍ତ୍ତୀ ଅଞ୍ଚଳରେ ପଞ୍ଚାୟତ ନିର୍ବାଚନର ତାତି କ'ଣ ଦେଖା କେତେ ଦିନ। ଓଡ଼ିଶା ମୋ ଛାଡ଼ି ଆନ୍ଧ୍ରମୁହାଁ ଗଞ୍ଜାମ ସୀମାନ୍ତ ଅଞ୍ଚଳ ଲୋକ ପଞ୍ଚାୟତ ଭୋଟ ପୂର୍ବରୁ ନେତାଙ୍କୁ ଦେଲେ ଚେତାବନୀ, ଆମର ସମସ୍ୟାଟା ସମାଧାନ କଲେ ଏକା ଆମେ ଭୋଟ ଦେବୁ, ନହେଲେ ନ ଦେବୁନି ବୋଲି କହିବାକୁ ପଡ଼ିବ କହିବୁ। ଇଏ ହେଉଛି ମହେନ୍ଦ୍ର ତନୟା। ନଈ ସପଟ ଲୋକଙ୍କୁ ଆକର୍ଷିତ କରୁଛି ଆନ୍ଧ୍ରର ବିକାଶ। ଚକ୍ଚକ୍ ରାସ୍ତା, ନଦୀ ଆରପଟେ ଦୁରାବସ୍ଥା ସହ ନୀତିଦିନ ଯୁଝୁଛନ୍ତି ଗଞ୍ଜାମ ଜିଲ୍ଲାର ସୀମାନ୍ତ ଅଞ୍ଚଳବାସୀ। ଗଞ୍ଜାମ ପାତ୍ରପୁର ବ୍ଲକର ତୁମ୍ବା ଓ ବୁରୁତାଲା ପଞ୍ଚାୟତର ଏହି ଲୋକେ କାହିଁକି ଓଡ଼ିଶା ପ୍ରତି ବିମୁଖ ତାହା ବେଶ ବାରି ହୋଇପଡ଼ୁଛି। ପଞ୍ଚାୟତ ଅଫିସ ହେଉ ଅବା ବଜାର ସଉଦା କିଣିବା, ପ୍ରତିଦିନ ନଦୀର ପ୍ରଖର ସ୍ରୋତରେ ନୀତିଦିନ ଯିବାକୁ ପଡ଼ିଥାଏ। ଭତ୍ତା ହେଉ ଅବା ମେଡିକାଲ, ଚାଲିବାକୁ ପଡ଼େ 25 କିଲୋମିଟର। ଆନ୍ଧ୍ରପଟୁ ପିଚୁ ରାସ୍ତା ସହ ହସ୍ପିଟାଲ ସୁବିଧା ଥିବାବେଳେ ଓଡ଼ିଶା ପଟୁ ଆଜି ଯାଏଁ ବ୍ରିଜ୍ଟିଏ କରିପାରିଲାନି ପ୍ରଶାସନ। ଆଗକୁ ପଞ୍ଚାୟତ ଭୋଟ ଥିବାରୁ ଏଥିରେ ସାମିଲ ନ ହେବାକୁ ସ୍ଥାନୀୟ ଲୋକେ ଦେଇଛନ୍ତି ଚେତାବନୀ। ରାସ୍ତାଘାଟ ଠିକ ନାହିଁ, ପାଣି ପବନ ଠିକ ନାହିଁ, ଆଉ ଝରମୁଣ୍ଡ ବତାଲ ଔଷଧ ପତ୍ର କିଛି ନାହିଁ, ଆଉ ଆମେ ତ ପାହାଡ଼ ମଣିଆ ଅଛୁ, ଜମି ବାଡ଼ି ନାହିଁ, ତ ଆମର ଏଠି ଖାଲି ପାହାଡ଼ ଖାଟିଲେ ଯାଇକିରି ବଞ୍ଚିଲୁ। ମେଡ଼ିକାଲ ବୋଇଲେ ଆମ ଆନ୍ଧ୍ରପଟେ ଏକା ବେଶୀ ଯାଉଛୁ ଆଜ୍ଞା। ଆନ୍ଧ୍ରପଟ ଆମର କେଉଁଠି ଯଦି ଡେଲିଭର କେସ୍ ହେଲେ ପାଲାସା, ପାଲାସା ହିସାବରେ ଆମେ ଯାଉଛୁ ଦୂର। ଓଡ଼ିଶାରେ ହେଲେ ମଧ୍ୟ ରାସ୍ତାଘାଟ ଶିକ୍ଷା ସବୁଥିରେ ପ୍ରବଞ୍ଚନାର ଶିକାର। ଆଗକୁ ପଞ୍ଚାୟତ ନିର୍ବାଚନ ଥିବାରୁ ଏବେ ପୁଣି ଗାଁ ଗାଁରେ କୁଜି ନେତାଙ୍କ ମିଟିଂ ଚାଲିଛି, ଭୋଜିବାଦ ପୁଣି ପ୍ରତିଶ୍ରୁତିର ପାହାଡ଼ରେ ଲୋକଙ୍କୁ ପୋତି ପକାଉଛନ୍ତି ନେତା। ତେବେ କିନ୍ତୁ ଲୋକଙ୍କ ରୋକଠୋକ୍ ଜବାବ, ରାସ୍ତା ନାହିଁ ତ ଭୋଟ ନାହିଁ। ଏଇଟା ତ ଯିବା ପାଇଁ ଅଫିସକୁ ଯିବା ପାଇଁ ବୋଲିକି, ନହେଲେ ମେଡ଼ିକାଲ ପେସେଣ୍ଟ ଧରିକି ଯିବା ପାଇଁ ବୋଲିକିରି ବହୁତ ଅସୁବିଧା ହେଉଛି ନାଡ଼ଟା। ଆଉ ଏବେ ସିନା ପାଣି ବର୍ଷା ପାଣି କମ୍ ଯେ ପାଣି ଟିକେ ଶୁଖିଯାଇଛି, ବର୍ଷା ପାଣି ଆଣିଲେ ଅଧିକ ପାଣି ଆସି ଗୋଟେ ମଣିଷଟି ପାଣି ସେତେବେଳେ ଦୌଡ଼ା କରିକିରି 4-10-15 ଜଣ ଛେଟୁ କରିକିରି ଦରାଦରି କରିକିରି ନେବାର ପଡ଼ୁଛି। ସୀମାନ୍ତରେ ପଞ୍ଚାୟତ ନିର୍ବାଚନ ତାତି, ତା ସାଙ୍ଗକୁ ଭୋଟ ନ ଦେବାକୁ ଲୋକଙ୍କ ରୋକଠୋକ୍ ଜବାବ। କୋରାପୁଟ ବିବାଦୀୟ କୋଟିଆ ଅଞ୍ଚଳର ଲୋକଙ୍କୁ ପ୍ରଲୋଭନ କରି ଜବରଦଖଲ ଷଡ଼ଯନ୍ତ୍ର କରୁଛି ଆନ୍ଧ୍ର। ଏପଟେ ଗଞ୍ଜାମ ପ୍ରଶାସନର ଅଣଦେଖା ଓଡ଼ିଶା ପାଇଁ ମହଙ୍ଗା ସାବ୍ୟସ୍ତ ହେବନି ତ? ଆଉ ଏବେ ପଞ୍ଚାୟତ ନିର୍ବାଚନ ଆସିଥିବାରୁ ଓଡ଼ିଶା ପଟୁ ମଧ୍ୟ ଲୋକଙ୍କର ବା ସ୍ଥାନୀୟ ପ୍ରତିନିଧିମାନଙ୍କର ବେଶ ଭିଡ଼ ଜମୁଛି, କିନ୍ତୁ ଆଗକୁ ସେମାନେ ଭୋଟ ଦେବେ ନା ନାହିଁ ଏବଂ ଲୋକପ୍ରତିନିଧି ବାଛିବେ କି ନାହିଁ ତାକୁ ନେଇକି ତାଙ୍କ ନିଜ ମନରେ ମଧ୍ୟ କଳ୍ପନା ଜଳ୍ପନା। ପାତ୍ରପୁରରୁ କ୍ୟାମେରା ପର୍ସନ୍ ଶୁଭେନ୍ଦୁଙ୍କ ସହିତ ପୀତାମ୍ବର ନାହକ, ଅର୍ଗସ୍ ନ୍ୟୁଜ୍।